ପିଲାମାନେ ଶୁଭ ସକାଳ। କେମିତି ଅଛ? ଭଲ ଅଛ? ଠିକ ଅଛି। ଆଚ୍ଛା, କହିପାରିବ କିଏ କିଏ କୃଷ୍ଣଙ୍କ ନାଁ ଜାଣିଛ? ହଁ, ତାହେଲେ ସମସ୍ତେ ଜାଣିଛ କୃଷ୍ଣଙ୍କ ନାଁ। ଆଚ୍ଛା, ତମେ କହିଲ କୃଷ୍ଣ କାହା ପୁଅ? କୃଷ୍ଣ ଯଶୋଦାଙ୍କର ପୁଅ। ହଁ, ଠିକ ଅଛି। କିନ୍ତୁ କୃଷ୍ଣ ଯଶୋଦାଙ୍କର ପୁଅ ନୁହନ୍ତି। ଯଶୋଦା ମା ତାଙ୍କୁ ପାଳିଥିଲେ। କୃଷ୍ଣ ହେଉଛନ୍ତି ପ୍ରକୃତରେ ଦେବକୀଙ୍କର ପୁଅ। ଆଚ୍ଛା, ମୁଁ ଗୋଟେ ଗପୁଟେ କହୁଛି ଶୁଣ। ତମେ କଂସ ରାଜା ନାଁ ଶୁଣିଥିବ, ଅସୁର କଂସ। ସେ କଂସର ଭଉଣୀ ହେଉଛି ଦେବକୀ। ଦେବକୀଙ୍କର ବାହାଘର ବସୁଦେବଙ୍କ ସାଙ୍ଗରେ ହେଲା। ଏ ବସୁଦେବଙ୍କୁ ଆଉ ଦେବକୀଙ୍କୁ ଧରି ରଥରେ ବସେଇକିରି ନଗର ବୁଲେଇବା ପାଇଁ କଂସ ରାଜା ବାହାରିଲା। ଏ ନଗର ବୁଲିବା ସମୟରେ ତାକୁ ଆକାଶବାଣୀ ହେଲା ଯେ ହରେ ମୂର୍ଖ କଂସ, ତୁ ଯୋ ଭଉଣୀକୁ ଯୋ ଜ୍ୱାଇଁଙ୍କୁ ଧରି ନଗର ପରିଭ୍ରମଣ କରୁଛୁ, ସେ ଦେବକୀର ଅଷ୍ଟମ ପୁଅ ହିଁ ତତେ ମାରିବ। ତେଣୁ କ'ଣ କଲା କଂସ? ଖଡ଼ଗ ବାହାର କଲା। ଖଡ଼ଗ ହେଲେ ଜାଣିଛ, ଖଣ୍ଡା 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 ବାହାର କଲା। ବାହାର କରି କ'ଣ କଲା? ଦେବକୀଙ୍କୁ ମାରିବାକୁ ଆସିଲା। କହିଲା ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ମୂଳରୁ ଆକୁ ମାରିଦେବି। ବୋଇଲେ ଆଉ ନା ଇଏ ପୁଅ ଜନ୍ମ କରିବ, ନା ମୋତେ ମାରିବ। ତେଣୁ ଏହି ସମୟରେ ବସୁଦେବ ମନା କଲେ। ହରେ ସ୍ତ୍ରୀ ହତ୍ୟା କରିବ, ହେଲା, ଗୋଟେ ଦୋଷ ଲାଗିବ। ଆମେ କ'ଣ କରିବୁ? ଆମେ ତମକୁ ଗୋଟେ ଗୋଟେ ପୁଅ ସମର୍ପି ଦେଇଦେବୁ। ମାନେ ତମକୁ ଜନ୍ମ ହେବା କ୍ଷଣି ଗୋଟେ ଗୋଟେ ପୁଅ ତମ ହାତରେ ଟେକିଦେବୁ। ଏହି ସମୟରେ କଂସ କ'ଣ କଲା? ଆଣିକିରି ଦି ଜଣ ଯାକୁ ଏ ବସୁଦେବଙ୍କୁ ଆଉ ଦେବକୀକୁ ବନ୍ଦିଶାଳାରେ ରଖିଲା। ବନ୍ଦିଶାଳାରେ ରଖିକିରି ଚାରିଆଡ଼େ ପ୍ରହରୀ ଜଗାଇଦେଲା। କଡା ପ୍ରହରା ହେଲା। ଦୂତକୁ କହିଦେଲା, ପ୍ରହରୀ କହିଲା ଯେ ଦେବକୀଙ୍କର ସନ୍ତାନ ଜନ୍ମ ହଉ ହଉ, ପୁଅ ଜନ୍ମ ହଉ ହଉ ମୋତେ ଖବର ଦେବୁ। ଏପରି ଖବର ପାଇବା ମାତ୍ରେ କଂସ ଝପଟି ଆସୁଥିଲା, ଧାଇଁ ଆସୁଥିଲା। ଆସିକିରି ଦେବକୀର ପୁଅକୁ ପଥରରେ କଚାଡ଼ି ମାରି ଦେଉଥିଲା। ଏପରି ଗୋଟିକ ପରେ ଗୋଟିଏ ପୁଅକୁ ସିଏ କ'ଣ କଲା ନା ପଥରରେ କଚାଡ଼ିକି ମାରିଦେଲା। ହେଲେ ସପ୍ତମ ପୁଅ ହେଲେ ବଳରାମ। ବଳରାମ କଥା ତମେ ପିଲା ଲୋକ ବୁଝିପାରିବନି। ଯେତେବେଳେ ସପ୍ତମ ଗର୍ଭରେ ବଳରାମ ରହିଲେ, ବଳରାମ କ'ଣ ହେଲେ ନା ମାୟା ହେଇ ରୋହିଣୀ ମାଙ୍କ ଗର୍ଭକୁ ପଳେଇ ଆସିଲେ। ହେଲେ କଂସ ଜାଣିପାରିଲାନି। ତାପରେ ପରେ ଅଷ୍ଟମ ଗର୍ଭ ହେଲା। ଅଷ୍ଟମ ଗର୍ଭରେ କିଏ ଜନ୍ମ ହେଲେ ନା କୃଷ୍ଣ। କୃଷ୍ଣ ଜନ୍ମ ହେବା ମାତ୍ରେ ଚାରିଆଡ଼େ ଅନ୍ଧାର କିଟିକିଟି, ବର୍ଷା ପବନ ବିଜୁଳି, ଘୋର ବର୍ଷା ପବନ ବିଜୁଳି। ରେ ସମସ୍ତେ କ'ଣ କରିଛନ୍ତି? ନିଦ୍ରା ହେଇଯାଇଛନ୍ତି। କୃଷ୍ଣଙ୍କର ମାୟା, ସମସ୍ତେ ଶୋଇପଡ଼ିଛନ୍ତି। ଏହି ସମୟରେ ବସୁଦେବ କ'ଣ କଲେ? କୃଷ୍ଣଙ୍କୁ ଧରିକିରି ଗୋପପୁରକୁ ପଳେଇଲେ। ଗୋପପୁରରେ ଯଶୋଦାଙ୍କ ପାଖରେ କୃଷ୍ଣଙ୍କୁ ଛାଡ଼ିଦେଲେ। ଯଶୋଦାଙ୍କର ସେ ସମୟରେ ଗୋଟେ ଝିଅଟେ ଜନ୍ମ ହୋଇଥିଲା। ସେ ଝିଅକୁ ଧରିକିରି ମଥୁରା ପଳେଇ ଆସିଲେ। କଂସ କିଛି ଜାଣିପାରିଲାନି। କୃଷ୍ଣ ରହିଲେ ଗୋପପୁରରେ, ଯଶୋଦାଙ୍କର ଝିଅକୁ ମଥୁରାକୁ ଅଣାହେଲା। କଂସ ତା ପରଦିନ ଖବର ପାଇଲା ଯେ ଦେବକୀର କ'ଣ ଜନ୍ମ ହୋଇଛି? ଝିଅ ଜନ୍ମ ହୋଇଛି। ସେ ପୁଅ ହଉ କିମ୍ବା ଝିଅ ହଉ, କଂସ କ'ଣ କଲା? ରାଗରେ ଝିଅକୁ ଆଣି ପଥରରେ କଚାଡ଼ିଦେଲା। ପଥରରେ କଚାଡ଼ୁ କଚାଡ଼ୁ କ'ଣ ହେଲା? ସେ ହାତରୁ ଖସିକିରି ହାତରେ ଉପରକୁ ପଳେଇଲା। ସେ ତ ଯୋଗମାୟା, ସିଏ ଜଣେ ଦେବୀ। ତେଣୁ ସିଏ ଉପରକୁ ଯାଇକିରି କ'ଣ କଲେ? କିରେ ମୂର୍ଖ କଂସ, ତୁ ମୋତେ ମାରିବାକୁ ଚାହୁଁଛୁ, ମୋତେ ତୁ ମାରିପାରିବୁନି। ଆଉ ତତେ ମାରିବା ପାଇଁ କୃଷ୍ଣ ଗୋପପୁରରେ ଜନ୍ମ ହେଇଗଲେ।
ହେଲେ ସେ କଂସ କ'ଣ କଲା ସେଇ ସମୟରେ, ଏ କୃଷ୍ଣଙ୍କୁ ମାରିବା ପାଇଁ କେତେ ଅସୁରକୁ ପଠେଇଛି, ଅଶ୍ରୁଣୀ ପୁତନାଙ୍କୁ ବି ପଠେଇଛି। ଅଶ୍ରୁଣୀ ପୁତନା କଥା ଶୁଣିଥିବ, କ୍ଷୀର ଦେଇଥିଲା କୃଷ୍ଣଙ୍କୁ, କ୍ଷୀର ସଙ୍ଗରେ ପ୍ରାଣ ଶୋଷିଦେଲେ ତାର, ହେଲା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, କ୍ଷୀର ସହିତ ତାର ପ୍ରାଣକୁ ଶୋଷି ଦେଇଥିଲେ କୃଷ୍ଣ। ଦେଖ ବକାସୁର, ପ୍ରଳମ୍ବାସୁର, ଶକଟାସୁର, ଏମିତି କେତେ ଅସୁରକୁ କଂସ ପଠେଇଛି। କୃଷ୍ଣ ଗୋଟିକ ପରେ ଗୋଟେ ଅସୁରକୁ ମାରି ଦେଇଛନ୍ତି। ଶେଷକୁ ନିରାଶ ହେଇ କିଛି ଉପାୟ ନ ପାଇକିରି କ'ଣ କଲା କଂସ, ଶେଷକୁ ଗୋଟେ ଧନୁ ଯାତ୍ରା ଉତ୍ସବ କଲା। ସେ ଧନୁ ଯାତ୍ରାକୁ ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ କ'ଣ କଲା, ନିମନ୍ତ୍ରଣ କଲା। ଅକ୍ରୂରକୁ ପଠେଇଲା। ଅକ୍ରୂରକୁ କ'ଣ ଆଦେଶ ଦେଇଥିଲା ଯେ କୃଷ୍ଣଙ୍କୁ ବଳରାମଙ୍କୁ ସାଙ୍ଗରେ ଧରିକିରି ଆସିବୁ, ଏ ମୋର ଆଦେଶ। ତେଣୁ ଅକ୍ରୂର ଯାଇଛି ଗୋପପୁରକୁ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ। କୃଷ୍ଣ ବଳରାମ ରେଡ଼ି ହେଇକିରି ଅଛନ୍ତି, ବର୍ତ୍ତମାନ ଧନୁଯାତ୍ରା ଦେଖିବାକୁ ଆସିବେ। କଂସ ମାମୁଁ ଯାତ୍ରା କରୁଛନ୍ତି, ଦେଖିବାକୁ ଆସିବେ। ଏହି ସମୟରେ ମା ମନ, ଯଶୋଦା ମା ମନ କ'ଣ ବିକଳ ହେଇଲା, ସିଏ କୃଷ୍ଣଙ୍କର କଥା ଭାଳି ଭାଳିକିରି କାନ୍ଦିଲେ। ସେ ଯେଉଁ କାନ୍ଦିବାଟା, ସେ ଯେଉଁ ତାଙ୍କର କଥା ଯେଉଁ ମନେ ପକେଇ କାନ୍ଦୁଛନ୍ତି, ସେ କଥାଟିକୁ ଆମେ ଆଜି କବିତା ମାଧ୍ୟମରେ ପଢ଼ିବା। ତମ ସାହିତ୍ୟ ବହିର ଯେଉଁ ଦୁଃଖୀଧନ ନୀଳମଣି ପାଠ, ଏ ପାଠରେ ମା ଯଶୋଦା କେମିତି କାନ୍ଦୁଛନ୍ତି, କ'ଣ ତାଙ୍କର କଥା ସବୁ ଭାଳି ଭାଳିକିରି କାନ୍ଦୁଛନ୍ତି, ସେ କଥା ବର୍ଣ୍ଣନା କରାହେଇଛି। ଆକୁ ଲେଖିଛନ୍ତି କିଏ? ଲେଖିଛନ୍ତି ଆମ ଓଡ଼ିଶାର ଗଣକବି ବୈଷ୍ଣବ ପାଣି। ଗଣକବି ତମେ ଶୁଣିଥିବ, କେତେ ଗୁଡ଼ିଏ କବିଙ୍କର ନାଁ ବି ଶୁଣିଥିବ। ସେମାନେ ବିଭିନ୍ନ ଉପାଧି ପାଇଛନ୍ତି। ଦେଖ କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ହେଲେ ବଳଦେବ ରଥ। ସ୍ୱଭାବ କବି ହେଲେ ଗଙ୍ଗାଧର ମେହର। ବ୍ୟାସକବି କିଏ ହେଲେ? ଫକୀରମୋହନ ସେନାପତି। ବିଶ୍ୱକବି କିଏ? ରବୀନ୍ଦ୍ରନାଥ ଠାକୁର। ସେହିପରି ଇଏ ହେଲେ ଗଣକବି। ତାଙ୍କ ନାଁ ହେଲା ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣି। ଇଏ କେବେ ଜନ୍ମ ହୋଇଛନ୍ତି ନା, ଇଏ 1882 ମସିହାରେ କୁମାର ପୂର୍ଣ୍ଣମୀ ଦିନ ଜନ୍ମ ହୋଇଛନ୍ତି। ଆଉ 1956 ମସିହାରେ ମୃତ୍ୟୁବରଣ କରିଛନ୍ତି। ସେ କେତେ ଗୀତିନାଟ୍ୟ, କେତେ ଲୀଳା, କେତେ ଭଜନ, କେତେ ଜଣାଣ ଏସବୁ ରଚନା କରି ପ୍ରସିଦ୍ଧ ହୋଇଛନ୍ତି। ଦେଖ ତାଙ୍କ ଲେଖା ଭିତରେ ରାବଣ ବଧ, କର୍ଣ୍ଣ ବଧ, ଅଭିମନ୍ୟୁ ବଧ, ରଙ୍ଗସଭା ଇତ୍ୟାଦି ବହୁତ ମାତ୍ରାରେ ପ୍ରସିଦ୍ଧ। ଏ ଯେଉଁ କବିତାଟି ଦୁଃଖୀଧନ ନୀଳମଣି, ଇଏ ରଙ୍ଗସଭାରୁ ଆସିଛି। ବୁଝିଲ ପିଲେ? କବି ଯେଉଁ ଲେଖିଛନ୍ତି ରଙ୍ଗସଭା, ସେ ରଙ୍ଗସଭାରୁ ଏ ପଦ୍ୟଟି, ଏ କବିତାଟି ଅଣାଯାଇଛି, ଉଦ୍ଧୃତ କରାଯାଇଛି। ଆମେ ସେ କବିତା ସମ୍ପର୍କରେ ପଢ଼ିବା। ମୁଁ ଆଗ କବିତା ଆବୃତ୍ତି କରୁଛି, ତାପରେ ତମେମାନେ ଜଣଙ୍କ ପରେ ଜଣେ କବିତା ଆବୃତ୍ତି କରିବ। ତାହେଲେ ଶୁଣ, ମୁଁ କବିତା ଆବୃତ୍ତି କରୁଛି, ହେଲା? ଠିକ୍ ଅଛି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ? ଦୁଃଖୀଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ? ଦୁଃଖୀଧନ ନୀଳମଣିରେ ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବଳି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ। ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ। ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ। ମୁରୁଛିବି ଗଳା ମାଳିକେ ମନ୍ତେ। ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ନୀଳମଣିରେ। ମା ବୋଲି କିଏ ଡାକିବ ମୋତେ। ଦୁଃଖୀ ଧନ ନୀଳମଣିରେ।